ଯେଉଁ ତଥ୍ୟକୁ ଆଜିର ମଡ଼ର୍ଣ୍ଣ ସାଇନ୍ସ ମଧ୍ୟ ସ୍ୱୀକାର କରିଛି, ବଟ୍ ସେ ସମ୍ପର୍କରେ ଉପଯୁକ୍ତ ତଥ୍ୟ ଆଜି ପର୍ଯ୍ୟନ୍ତ ଖୋଜିପାରିନାହିଁ। ସେହି ତଥ୍ୟକୁ ହଜାରେ ବର୍ଷ ପୂର୍ବରୁ ଭାରତର ଋଷିମାନେ କେମିତି ଜାଣିପାରୁଥିଲେ? ତ ଆଜି ବି ଲୋକମାନେ ଏମିତି ମାନନ୍ତି କି ପ୍ରାଚୀନ ହିନ୍ଦୁ ଗ୍ରନ୍ଥ ଏକ କଳ୍ପନା ବ୍ୟତୀତ ଅନ୍ୟ କିଛି ବି ନୁହେଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଏକ ତଥ୍ୟ ଜଣାଇବି, ଯାହାକୁ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକି ଆପଣଙ୍କୁ ଭାରତର ପ୍ରାଚୀନ ଋଷିମାନଙ୍କର ଜ୍ଞାନ ଉପରେ ଚିନ୍ତା କରିବାକୁ ବାଧ୍ୟ କରିବ। ଆଜିଠାରୁ ପାଖାପାଖି ହଜାରେ ବର୍ଷ ପୂର୍ବରୁ ଭାରତ ଭୂମିରେ ମହର୍ଷି ବେଦବ୍ୟାସ ମହାଭାରତ ବ୍ୟତୀତ ଅନ୍ୟ ଏକ ମହାନ ଗ୍ରନ୍ଥ ରଚନା କରିଥିଲେ, ଯାହାକି ପଦ୍ମପୁରାଣ। ପଦ୍ମପୁରାଣ ଅନୁସାରେ ସେତେବେଳେ ପୃଥିବୀରେ 84 ଲକ୍ଷ ଅଲଗା ଅଲଗା ପ୍ରଜାତିର ଜୀବଜନ୍ତୁଙ୍କର ଉପସ୍ଥିତି ଥିଲା। କିନ୍ତୁ ଚିନ୍ତାର ବିଷୟ ଏହିକି ଯେ ଆଜିର ମଡ଼ର୍ଣ୍ଣ ସାଇନ୍ସ ମଧ୍ୟ ଏବେ ପର୍ଯ୍ୟନ୍ତ ଏଥିରୁ କେବଳ 13 ଲକ୍ଷ ପ୍ରଜାତିର ଜୀବଜନ୍ତୁଙ୍କୁ ହିଁ ଖୋଜି ପାଇଛି। କିନ୍ତୁ ସାଇଣ୍ଟିଷ୍ଟମାନେ ମଧ୍ୟ ଏହା ମାନିଛନ୍ତି କି ସେତେବେଳେ ପୃଥିବୀରେ 80ରୁ 84 ଲକ୍ଷ ପ୍ରକାରର ଜୀବଜନ୍ତୁର ଅଲଗା ଅଲଗା ଅସ୍ତିତ୍ୱ ରହିଥିଲା। କିନ୍ତୁ ହଜାର ବର୍ଷ ପୂର୍ବରୁ ଭାରତ ଋଷିମାନଙ୍କୁ ଏହା ସଠିକ୍ ଜ୍ଞାନ କେମିତି ଜଣାଥିଲା, ଯାହାକି ଏକ ଆଶ୍ଚର୍ଯ୍ୟକର କଥା ଅଟେ। କିନ୍ତୁ ପ୍ରକୃତରେ ସେମାନେ ଏସବୁ କଥା କେମିତି ଜାଣିପାରୁଥିଲେ? ପୂର୍ବରୁ ଏମିତି ଥିଲା କି 84 ଲକ୍ଷ ଜୀବଜଗତ ରହିଛି, ଭବିଷ୍ୟତରେ କଳିଯୁଗରେ ଏମିତି ହେବ, ଲୋକମାନଙ୍କର ସ୍ୱଭାବ ଏମିତି ହେବ। କ'ଣ ଏ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି? ଯଦି ଚିନ୍ତା କରିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଏହାର କାରଣ ସେତେବେଳେ ଋଷିମାନଙ୍କର ଉପଯୁକ୍ତ ଜୀବନଚର୍ଯ୍ୟା, ଯୋଗ, ଧ୍ୟାନ, ତପ, ବ୍ରହ୍ମଚର୍ଯ୍ୟ ତଥା ଦିବ୍ୟ ଦୃଷ୍ଟି ହିଁ ଏହାର କାରଣ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।